দাদা এটা কোউ জায়গা কি? এইটা হ্যাঁ। এইটা হଉଛି ଆମ ରାମପୁର ବ୍ଲକ ଆମର କୋଷାବରା ଗ୍ରାମରେ ଆମ ଯେଉଁଟା ହେଲୋ ପଏଣ୍ଟ ବୋଲି ଜାଗା ଅଛି ସେ ହେଲୋ ପଏଣ୍ଟର ସିନ୍ଟା ଦେଖିବାକୁ ହେଲେ ମୁଁ ହେଉଛି କଲିଗାଁ ନରହରି ନାୟକ। ମୁଁ ହେଉଛି ଟିପିଗୁଡ଼ା ରାଜପୁରରେ ଭିଲେନ୍ ଖଳନାୟକ କରୁଛି। ଆଉ ମୋ ଅଭିନୟଟା ଦେଖିଯାନ୍। এই জঙ্গল এই পাহাড় পর্বত কেবଳ ମୋର ହବାକୁ ପଡ଼ିବ। ଥରେ ଦେଖିବ ଏ ଭିଡ଼ିଓକୁ ଆଉ ରାଜପୁର ନାଟକକୁ ତମେ ଲାଇକ୍ ସେୟାର କରିବ। ଏସ୍ ଏସ୍ କେ ନାଟ୍ୟ ଜଗତ ଲାଇକ୍ ଆଉ କମେଣ୍ଟ କରିବ। ଏଇଟା ପାହାଡ଼ ପର୍ବତ ପାଣି ନୁହଁ ଯେ ହଠାତ୍ ପୁଣି ଚାଲିଯାଏ। ସମୁଦ୍ରର ପାଣି ସୁରା ହଠାତ୍ ଯାଇକି ପୁଣି ଫେରି ଆସିବ। ଏଇଟା ପାହାଡ଼ର ପାଣି ଯୋଉଆଡ଼େ ଗୁଡ଼େ ହଠାତ୍ ମାଡ଼ିଯାଏ। ହୋ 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 ହୋ।